ଓଡ଼ିଶା ହେଉଛି ସଂସ୍କୃତି ଓ ପରମ୍ପରାର ରାଜ୍ୟ। ଓଡ଼ିଶା ରାଜ୍ୟର ଲୋକମାନଙ୍କର ଚାଲିଚଳନ ରୀତିନୀତି ସବୁକିଛି ପରମ୍ପରା ଉପରେ ଆଧାରିତ। ଆପଣମାନେ ଦେଖୁଛନ୍ତି ମା ସାରଳାଙ୍କ ମନ୍ଦିର, ମା ସାରଳା ପୀଠ। ଓଡ଼ିଶାର ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଅବସ୍ଥିତ ମା ସାରଳାଙ୍କ ପୀଠ, ମା ସାରଳାଙ୍କ ମନ୍ଦିର ମୁଖ୍ୟ ସହର ଚାନ୍ଦବାଲିଠାରୁ ପ୍ରାୟ 5 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ପାଳିତ ହୁଏ ମହାବିଷୁବ ସଂକ୍ରାନ୍ତି, ସାରଳା ଯାତ୍ରା ବା ଘଟ ଯାତ୍ରା। ଆପଣମାନେ ମନ୍ଦିରର ବିଭିନ୍ନ ଚିତ୍ର ଓ କାରୁକାର୍ଯ୍ୟ ଦେଖୁଛନ୍ତି। ଭଗବାନ ବିଷ୍ଣୁଙ୍କର ଶୟନ ମୂର୍ତ୍ତି ଶ୍ରୀ ଗଣେଶ ଓ ମନ୍ଦିରର ଗର୍ଭଗୃହରେ ବିଭିନ୍ନ ମୂର୍ତ୍ତି, ମା ଲକ୍ଷ୍ମୀଙ୍କର ସରସ୍ୱତୀଙ୍କର ଗଢ଼ାଯାଇଥିବା ମୂର୍ତ୍ତି। ଏବେ ଦେଖୁଛନ୍ତି ଗର୍ଭଗୃହରେ ମାଆଙ୍କର ମୂର୍ତ୍ତି, ବ୍ରାହ୍ମଣ ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି ହେଉଛି ମାସନ୍ତ ତିଥି, ମାସନ୍ତ ତିଥିରେ ଭକ୍ତମାନେ ପୂଜାର୍ଚ୍ଚନା କରୁଛନ୍ତି। ମନ୍ଦିର ଭିତରେ ସୁନ୍ଦର କାରୁକାର୍ଯ୍ୟ, ମାଆଙ୍କର ଦେଖୁଛନ୍ତି ବଡ଼ ସିଂହାର ବେଶ, ସୁନ୍ଦର ଭାବରେ ସଜ୍ଜିତ ହୋଇଛନ୍ତି ମା ସାରଳା। ବ୍ରାହ୍ମଣମାନେ ପୂଜାର୍ଚ୍ଚନାରେ ବ୍ୟସ୍ତ ଅଛନ୍ତି। ମହାବିଷୁବ ସଂକ୍ରାନ୍ତିର ପୂର୍ବଦିନ ମା ସନ୍ତ ତିଥିରେ ଭକ୍ତମାନଙ୍କର ଭିଡ଼ ହୁଏ, ଭକ୍ତ ସମାବେଶ ହୁଏ ମା ସାରଳାଙ୍କ ପୀଠରେ। ମାଆଙ୍କର ଘଟ ସୁନ୍ଦର ଭାବରେ ସଜ୍ଜିତ ହୋଇଛି, ମାଆଙ୍କର ଘଟ କୋଠିଘରଠାରୁ ମାଆଙ୍କର ଘଟ ମନ୍ଦିର ପ୍ରବେଶ କରିଥାଏ। ମାସନ୍ତି ତିଥିରେ ସନ୍ଧ୍ୟା ସମୟରେ ଭକ୍ତମାନଙ୍କର ଅଧିକ ଭିଡ଼ ଦେଖିବାକୁ ମିଳିଥାଏ, ମନ୍ଦିରକୁ ଆଲୋକରେ ସଜାଯାଇଥାଏ। ମନ୍ଦିର ପାଖରେ ଭୋଗ ଦୋକାନ ଗୁଡ଼ିକ ଧାଡ଼ି ଧାଡ଼ି ହୋଇ ରହିଥାଏ। ଏହି ସମୟରେ ଅନୁଷ୍ଠିତ ହୁଏ ପାଟୁଆ ନୃତ୍ୟ, ମନ୍ଦିର ସମ୍ମୁଖରେ ପାଟୁଆ ନୃତ୍ୟ ହୁଏ, ପାଟୁଆମାନେ ନୃତ୍ୟ କରନ୍ତି, ଢୋଲବାଦ୍ୟ ଓ ମହୁରୀର ତାଳେ ତାଳେ ନୃତ୍ୟ କରନ୍ତି ପାଟୁଆମାନେ। ଏକକ ଓ ଯୋଡ଼ି ନୃତ୍ୟ ଇତ୍ୟାଦି ଭାବରେ ପାଟୁଆମାନେ ନୃତ୍ୟ କରନ୍ତି। ମା ସାରଳାଙ୍କ ମନ୍ଦିର ସମ୍ମୁଖରେ ମେଳା ଲାଗିଥାଏ। ମାସନ୍ତ ଓ ସଂକ୍ରାନ୍ତି ଦୁଇ ଦିନ ଧରି ଅଧିକ ସଂଖ୍ୟାରେ ଭକ୍ତମାନେ ଆସନ୍ତି। ବିଭିନ୍ନ ପ୍ରକାର ଦୋକାନ ଧାଡ଼ି ଧାଡ଼ି ହୋଇ ମନ୍ଦିର ସମ୍ମୁଖରେ ଥିବା ପଡ଼ିଆରେ ଥାଏ, ଆଉ ମାଆଙ୍କର ନଗର ପରିକ୍ରମା ସମୟରେ ଭକ୍ତଙ୍କ ଦ୍ୱାରରେ ଆଜି ଉପସ୍ଥିତ ଅଛନ୍ତି। ଘଟୁଆଙ୍କ ଶରୀରରେ ଆବିର୍ଭାବ ହୋଇଛନ୍ତି ସ୍ୱୟଂ ମା ସାରଳା। କିଛି ମୁହୂର୍ତ୍ତ ପାଇଁ ମା ସାରଳା ନିଜେ ଆବିର୍ଭାବ ହୁଅନ୍ତି ଘଟୁଆଙ୍କ ଶରୀରରେ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଆବିର୍ଭାବ ହୋଇଛନ୍ତି, ଘଟୁଆ ବର୍ତ୍ତମାନ ପ୍ରକୃତିସ୍ଥ ହେଉଛନ୍ତି। ମା ସିଧାସଳଖ ଭାବେ ମାନବ ଶରୀରରେ ଆବିର୍ଭାବ ହୋଇ ଭକ୍ତର ଦୁଃଖ ଶୁଣନ୍ତି। ବର୍ତ୍ତମାନ ମନ୍ଦିର ସମ୍ମୁଖରେ ପୁନର୍ବାର ଘଟୁଆ ଶରୀରରେ ଆବିର୍ଭାବ ହେବେ ମା ସାରଳା। ଭକ୍ତମାନେ ଯେଉଁମାନେ ମାନସିକ ରଖିଛନ୍ତି ସେମାନଙ୍କ ବ୍ୟକ୍ତିଗତ ଜୀବନରେ ଓ ସାମାଜିକ ଜୀବନରେ ସମସ୍ୟା ଦୁଃଖ ସୁଖ ସେମାନେ ମା ସାରଳାଙ୍କର ଏହି ପ୍ରତିନିଧିକୁ ଜଣାଇଥାନ୍ତି। ଇଏ ହେଉଛନ୍ତି ଘଟୁଆ ଯୋଗେନ୍ଦ୍ର ସାହୁ ନାମକ ଏହି ବ୍ୟକ୍ତି ଦୀର୍ଘ 40ରୁ 45 ବର୍ଷ ଧରି ମା ସାରଳା ପୀଠରେ ଘଟୁଆ ଭାବରେ ଭକ୍ତମାନଙ୍କର ସେବା କରି ଆସୁଛନ୍ତି। ଦୀର୍ଘ 1 ମାସ ଧରି ଢୋଲବାଦକ, ମହୁରିଆ ଓ ଘଟ ସହିତ ଏମାନେ ନଗର ପରିକ୍ରମା କରନ୍ତି। ସ୍ୱତନ୍ତ୍ର ଭାବେ ମାଆଙ୍କ ମନ୍ଦିର ନିକଟରୁ
ପ୍ରାୟ 50-100 meters ଦୂରରେ ଅବସ୍ଥିତ କୋଠିଘର, ଯେଉଁଠାରେ ଏମାନେ ଏକ ମାସ ଧରି ଭକ୍ତମାନଙ୍କର ସେବା କରିଥାନ୍ତି, ନଗର ପରିକ୍ରମା କରି ଦ୍ୱାରାଦ୍ୱାରେ ବୁଲନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଏହି ଘଟୁଆଙ୍କ ଶରୀରରେ ଆବିର୍ଭାବ ହୋଇଛନ୍ତି। ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ଅଧିଆ ପଡ଼ନ୍ତି। ଘଟୁଆ ମନ୍ଦିରର ସମ୍ମୁଖରେ ଭୂମି ଉପରେ ବସି ପଡ଼ନ୍ତି। ଜଣ ଜଣ କରି ଭକ୍ତମାନେ ଘଟୁଆଙ୍କ ନିକଟକୁ ଆସନ୍ତି। ସେମାନଙ୍କ ବ୍ୟକ୍ତିଗତ ଓ ସାମାଜିକ ଜୀବନରେ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରନ୍ତି ଓ ପରାମର୍ଶ ନିଅନ୍ତି, ଉପଦେଶ ନିଅନ୍ତି। ଏହି ସ୍ଥାନକୁ ଆସି ସମସ୍ୟାର ସମାଧାନ ନିଶ୍ଚିତ ଭାବରେ କରିଥାନ୍ତି ବୋଲି ଲୋକମାନଙ୍କର ବିଶ୍ୱାସ। ଶହ ଶହ ବର୍ଷ ଧରି ବଞ୍ଚି ରହିଛି ଏହି ପ୍ରଥା। ବର୍ତ୍ତମାନ ଜଣ ଜଣ କରି ଭକ୍ତ ଘଟୁଆଙ୍କ ନିକଟକୁ ଆସିବେ ଓ ସେମାନଙ୍କର ସମସ୍ୟା ଜଣାଇବେ। ଚତୁଃପାର୍ଶ୍ୱରେ ଭକ୍ତମାନେ ଏକାଠି ହୋଇଛନ୍ତି। ମନ୍ଦିର ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ବସିଛନ୍ତି। ବହୁ ବିଶ୍ୱାସ ନେଇ ସେମାନେ ଆସିଛନ୍ତି ଏହି ସ୍ଥାନକୁ। ନିଶ୍ଚିତ ଭାବେ ସେମାନଙ୍କର ସମସ୍ୟାର ସମାଧାନ ହେବ ବୋଲି ସେମାନଙ୍କର ବିଶ୍ୱାସ। ଦୃଢ଼ ବିଶ୍ୱାସର ସହିତ ସେମାନେ ବସିଛନ୍ତି। ସନ୍ତାନ ପ୍ରାପ୍ତି, ବିଭିନ୍ନ ରୋଗରୁ ରକ୍ଷା ପାଇବା ପାଇଁ, ଘରର ସୁଖ ଶାନ୍ତି ସମୃଦ୍ଧି, ଏପରି ଅନେକ ବିଷୟ ନେଇ ଏହି ସ୍ଥାନକୁ ଆସନ୍ତି ଭକ୍ତମାନେ। ଶିକ୍ଷା କ୍ଷେତ୍ରରେ, ଜୀବିକା କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ନେଇ ସେମାନେ ଆସନ୍ତି, ଆଉ ଏହାର ନିଶ୍ଚିତ ସମାଧାନ ହୁଏ। ଏହା ସହିତ ଆପଣ ଯେଉଁ ଦେଖୁଛନ୍ତି ହାତରେ ଖଣ୍ଡିଏ ଖଣ୍ଡିଏ ବେତ ଧାରଣ କରିଥିବା ଲୋକମାନେ ହେଉଛନ୍ତି ପାଟୁଆ। ଏମାନଙ୍କୁ ପାଟୁଆ କୁହାଯାଏ। ଏମାନେ ମାନସିକ ରଖନ୍ତି, ଉପବାସ ରଖନ୍ତି। ଏହି ଆବିର୍ଭାବ ପର୍ବ ପରେ ଘଟୁଆ ସେମାନଙ୍କ ଉପରେ ପବିତ୍ର ପାଣି ସିଞ୍ଚନ କରନ୍ତି। ତାପରେ ସେମାନେ ଯାଆନ୍ତି ପୋଖରୀ ନିକଟକୁ। ପୋଖରୀରେ ପବିତ୍ର ବୁଡ଼ ପକାଇ ମାଟି ଉଠାଇ ଆଣନ୍ତି। ହାତରେ ମାଟି ମୁଠାଇ ମୁଠାଇ ଆଣି ମାଆଙ୍କ ମନ୍ଦିର ପାଖରେ ଅର୍ପଣ କରନ୍ତି। ଏହିପରି ସେମାନେ ସାତଥର କରନ୍ତି। ବର୍ତ୍ତମାନ ମାଆଙ୍କର ଆବିର୍ଭାବର ସମୟ। ଏହି ସମୟରେ ଆଶୀର୍ବାଦ ନେଉଛନ୍ତି ଭକ୍ତମାନେ, ସେମାନଙ୍କର ସମସ୍ୟା ଜଣାଉଛନ୍ତି ଓ ପରାମର୍ଶ ନେଉଛନ୍ତି। ବର୍ତ୍ତମାନ ପାଟୁଆଙ୍କର ପବିତ୍ର ବୁଡ଼ ଉତ୍ସବ ପାଳନ ହେବ। ପାଟୁଆମାନେ ଜଣ ଜଣ କରି ବର୍ତ୍ତମାନ ମନ୍ଦିର ନିକଟକୁ ଆସିଗଲେଣି। ସମସ୍ତ ପାଟୁଆମାନେ ଏହି ସ୍ଥାନରେ ଉପସ୍ଥିତ ହେବା ପରେ ମହାବିଷୁ ସଂକ୍ରାନ୍ତିର ପାଟୁଆ ପର୍ବ ଆରମ୍ଭ ହେବ। ମନ୍ଦିର ଭିତରେ ଘଟୁଆ ଭକ୍ତମାନଙ୍କୁ ପରାମର୍ଶ ଦେଉଛନ୍ତି, ଉପଦେଶ ନେଉଛନ୍ତି ଭକ୍ତମାନେ। ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ବୃଦ୍ଧ ପାଟୁଆମାନଙ୍କର ସମାବେଶ ଘଟେ। ପାଟୁଆମାନେ ଏକାଠି ହେଉଛନ୍ତି। ବର୍ତ୍ତମାନ ଘଟୁଆ ପବିତ୍ର ପାଣି ଭକ୍ତମାନଙ୍କୁ ଦେଉଛନ୍ତି। ପବିତ୍ର ପାଣି ସିଞ୍ଚନ ପରେ ସେମାନେ ପୋଖରୀ କୂଳକୁ ଯିବେ। ପୋଖରୀ କୂଳରେ ପ୍ରଣାମ କରି ପୋଖରୀରେ ପବିତ୍ର ବୁଡ଼ ପକାନ୍ତି। ସେମାନେ ସାତ ଥର ଏହିପରି ଭାବରେ ପବିତ୍ର ବୁଡ଼ ପକାଇ ସାରିବା ପରେ
ପୋଖରୀରୁ ମାଟି ମୁଠି ମୁଠି ଆଣି ମାଆଙ୍କ ମନ୍ଦିର ପାଖରେ ଅର୍ପଣ କରିଥାନ୍ତି। ସେମାନେ ପୋଖରୀରୁ ଆଣିଥିବା ମାଟି ମୁଠା ମୁଠା ଏହି ସ୍ଥାନରେ ରଖୁଛନ୍ତି। ଏଥିରେ ସେମାନଙ୍କୁ ସହଯୋଗ କରୁଛନ୍ତି ମନ୍ଦିର କମିଟିର ଭଲ୍ୟୁଣ୍ଟିୟର୍ସ ମାନେ। ଶହଶହ ସଂଖ୍ୟାରେ ପାଟୁଆମାନେ ମହାବିଶ୍ୱ ସଂକ୍ରାନ୍ତି, ଘଟଯାତ୍ରା ଓ ସାରଳା ଯାତ୍ରାରେ ଅଂଶଗ୍ରହଣ କରିଛନ୍ତି। ପ୍ରାୟ 100 ମିଟର ଦୂରରେ ଅବସ୍ଥିତ ସାରଳା ପୋଖରୀରୁ ଏମାନେ ପବିତ୍ର ବୁଡ଼ା ପକାଇବା ପରେ ପୋଖରୀ ମଧ୍ୟରୁ ମାଟି ମୁଠି ମୁଠି ଆଣୁଛନ୍ତି। ଏହି ପୋଖରୀଟିକୁ ମହାବିଶିବ ସଂକ୍ରାନ୍ତି ପୂର୍ବରୁ ପରିଷ୍କାର କରାଯାଇଥାଏ। ପୋଖରୀରୁ ବିଭିନ୍ନ ପ୍ରକାର ଥିବା ଦଳକୁ ବାହାର କରିଦିଅନ୍ତି। ମନ୍ଦିର କମିଟି ତରଫରୁ ଏସବୁ ପ୍ରକାର ସମସ୍ତ ବ୍ୟବସ୍ଥା କରାଯାଇଥାଏ। ପାଟୁଆମାନେ ପିନ୍ଧିଥିବା ପଇତାକୁ ଛିଣ୍ଡାଇ ପୋଖରୀରେ ପକାଇ ଦିଅନ୍ତି। ଯେଉଁମାନେ ପାଟୁଆ ହୁଅନ୍ତି ସେମାନଙ୍କୁ ପଇତା ପିନ୍ଧିବାକୁ ଦିଆଯାଇଥାଏ ଓ ହାତରେ ଖଣ୍ଡେ ଖଣ୍ଡେ ବେତ। ପୋଖରୀରୁ ମାଟି ଉଠାଇ ପ୍ରତ୍ୟେକ ଭକ୍ତ ଯାଉଛନ୍ତି ମନ୍ଦିର ନିକଟକୁ, ପୁଣି ମନ୍ଦିରରୁ ଆଉ ଥରେ ଫେରି ଆସୁଛନ୍ତି। ଏହିପରି 7 ଥର ସେମାନେ କରିଥାନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ପାଟୁଆ ସାଜିଛନ୍ତି। ବିଭିନ୍ନ ପ୍ରକାର ଅସାଧ୍ୟ ରୋଗରେ ଆକ୍ରାନ୍ତ ଥିବା ପିଲାମାନେ ମଧ୍ୟ ମାନସିକ ରଖି ପାଟୁଆ ହୁଅନ୍ତି ଓ ନିଶ୍ଚିତ ଭାବରେ ଏହି ରୋଗରୁ ମୁକ୍ତ ପାଆନ୍ତି। ପୋଖରୀ କୂଳରେ ଭକ୍ତ ପ୍ରଣାମ କରି ପୋଖରୀ ଭିତରକୁ ପ୍ରବେଶ କରିବେ, ସ୍ନାନ କରିବେ, ପବିତ୍ର ବୁଡ଼ ପକାଇବେ, ହାତରେ ମାଟି ଧରିବେ ଆଉ ମନ୍ଦିର ନିକଟରେ ମାଟି ଅର୍ପଣ କରିବେ। ଏହା ହେଉଛି ପାଟୁଆ ପର୍ବ। ଶେଷରେ ଅନୁଷ୍ଠିତ ହୁଏ ରଣପା ନୃତ୍ୟ। ଘଟୁଆ ପାଦରେ ରଣପା ପିନ୍ଧନ୍ତି। କାଠରେ ନିର୍ମିତ 2ଟି ରଣପା। ରଣପା ପିନ୍ଧି ସାରିବା ପରେ ଘଟୁଆର ଉଚ୍ଚତା ବଢ଼ିଯାଇଥାଏ, ତେଣୁ ସମସ୍ତଙ୍କୁ ଦୃଶ୍ୟ ହୋଇଥାଏ। ଭକ୍ତମାନେ ଘଟୁଆକୁ ଦକ୍ଷିଣା ଦାନ କରିଥାନ୍ତି। ଏହା ଘଟୁଆ ପାରିଶ୍ରମିକ ଭାବେ ଗ୍ରହଣ କରିଥାଏ। ଏହିପରି ଭାବରେ ମହାବିଶ୍ୱ ସଂକ୍ରାନ୍ତି ପ୍ରତିବର୍ଷ ପାଳିତ ହୋଇଥାଏ। ଏହା ଶହଶହ ବର୍ଷର ପରମ୍ପରା। ଏଥିରେ ସ୍ଥାନୀୟ ଲୋକମାନେ, ମନ୍ଦିର କମିଟିର ଭଲ୍ୟୁଣ୍ଟିୟର୍ସ ମାନେ, ମନ୍ଦିର କମିଟି ସମ୍ପୂର୍ଣ୍ଣ ସହଯୋଗ କରନ୍ତି।